ଚ୍ୟାନେଲ ଡେଲି ଜଲିକୁ ଆପଣ ମାନଙ୍କୁ ବହୁତ ବହୁତ ସ୍ୱାଗତ ସ୍ୱାଗତ। ରାତି ପ୍ରାୟ ଗୋଟାଏ ଦେଢ଼ଟା ଏମିତି ହବ। ସାହିବ ସାହିବାନୀ ସବୁଦିନ ଯେଉଁ କାମ କରନ୍ତି ସେ କାମ ସାରିଦେଇଛନ୍ତି। ତାପରେ ସାହିବାନୀ ଯାଇଛନ୍ତି ବାଥରୁମକୁ ଏକ କରିବା ପାଇଁ, ହଉ କି ଏଭ୍ରିଥିଙ୍ଗ ଇଜ୍ ଯେକୌଣସି କାର୍ଯ୍ୟ ପାଇଁ ବାଥରୁମକୁ ଯାଇଛନ୍ତି। ସାହିବ ବେଡ୍ରେ ଶୋଇଛନ୍ତି, ବାଥରୁମରୁ ସାହିବାଣୀ ଚିତ୍କାର କରୁଛନ୍ତି, ହେଲ୍ପ ହେଲ୍ପ ପ୍ଲିଜ ହେଲ୍ପ। ଆଉ ପାଟିକ ୟୁଫୋ ୟୁଫୋ ଡୋଣ୍ଟ କମ୍ ଡୋଣ୍ଟ ଟଚ୍ ମି ୟୁଫୋ ୟୁଫୋ ହେଲ୍ପ ହେଲ୍ପ ଏମିତି ଖୁବ ଜୋରରେ ଚିତ୍କାର କରୁଛନ୍ତି। ସାହିବ ଯେଉଁ ବେଡ୍ରେ ଶୋଇଥିଲେ ସେ ଆଶ୍ଚର୍ଯ୍ୟ ହେଲେ ବୋଲି କ'ଣ ହେଲା, ତେଣୁ ସାହିବ ଆଲାର୍ମ ବଜାଇଦେଲେ। ଆଲାର୍ମ ବାଜିବାରୁ ସବୁ ସୈନ୍ୟ ସାମନ୍ତ ତାଙ୍କ କୋଠିରେ ଯେତିକି ଜଗୁଆଳି ପ୍ରହରୀ ଯାହା ଥିଲେ ସମସ୍ତେ ଧାଇଁ ଆସିଲେ। ସାହିବ ସେମାନଙ୍କୁ କହିଲେ, ତମେ ସବୁ କ'ଣ କରୁଛ, ସେମାନଙ୍କୁ ଗାଳି ଦେଲେ, ତମେ ସବୁ କ'ଣ କରୁଛ, କିଏ ଗୋଟେ ସୈତାନ ବାଥରୁମରେ ପଶିଛି, ମିସେସ୍ ମୋର ବାଥରୁମରେ ଅଛନ୍ତି, ସେ ଏମିତି ଚିତ୍କାର କରୁଛନ୍ତି, କ'ଣ କରାଯାଇପାରିବ, ତାକୁ ବଞ୍ଚ ବଞ୍ଚ ଶୀଘ୍ର ବଞ୍ଚ। ସେଇଠୁ କ'ଣ ହେଲା, ସୈନ୍ୟ ପ୍ରହରୀ ଦରୱାନ ଯାହା ସବୁ ଥିଲେ ସମସ୍ତେ ବାଥରୁମକୁ ଡକିଲେ, ହେଲେ ବାଥରୁମରେ କବାଟ ବନ୍ଦ। ସାଇବାଣୀ ଭିତରୁ ବସି କବାଟ ଲଗେଇ ଦେଇଛନ୍ତି। ତାପରେ ସେ ଘଟଣାର ସମ୍ମୁଖୀନ ହେଇଛନ୍ତି। କ'ଣ ସେ ଘଟଣା, ଏତେ ସୈନ୍ୟ ସାମନ୍ତ ଥାଉ ଥାଉ ସେ ଆଟାଚ୍ ବାଥରୁମ ଭିତରକୁ ଇଣ୍ଟ୍ରୋଡର ପଶିଲା କିପରି, ଆକ୍ରମଣକାରୀ ପଶିଲା କିପରି, ବା ସେ ଦସ୍ୟୁ ପଶିଲା କିପରି, ତାହା ହିଁ ସମସ୍ତଙ୍କ ମନରେ ରହସ୍ୟ, ଆପଣଙ୍କ ମନରେ ବି ରହସ୍ୟଜାତ ହେବ ଯେ ବ୍ରିଟିଶ ସାଇବର କଠି ଚାରିଆଡ଼େ ସୈନ୍ୟ ସାମନ୍ତ ଭରପୁର ହେଇକି ଅଛନ୍ତି, କି କିଏ ସେ ସାହସୀ ଜୀବ ଆଟାଚ୍ ବାଥରୁମ ଭିତରେ ପଶି ସାଇବାଣୀ ଉପରେ ଆଟାକ୍ କରିବା ପାଇଁ ଆଟେମ୍ ନଉଛି। ରିଏଲି ସସ୍ପେନ୍ସ, କିନ୍ତୁ ସସ୍ପେନ୍ସ ଯେତେବେଳେ ଉନ୍ମୋଚନ ହବ, ରହସ୍ୟ ଯେତେବେଳେ ଉନ୍ମୋଚନ ହବ, ସେତେବେଳେ ଆପଣମାନେ ଖାଲି କରିକି ଅଛ। ସେଇଠୁ କ'ଣ ହେଲା, ସୈନ୍ୟ ପ୍ରହରୀ ଦରୱାନ ଯାହା ସବୁ ଥିଲେ ସମସ୍ତେ ବାଥରୁମକୁ ଡକେ, ହେଲେ ବାଥରୁମରେ କବାଟ ବନ୍ଦ। ସାଇବାଣୀ ଭିତରୁ ବସି କବାଟ ଲଗେଇ ଦେଇଛନ୍ତି। ତାପରେ ସେ ଘଟଣାର ସମ୍ମୁଖୀନ ହେଇଛନ୍ତି। କ'ଣ ସେ ଘଟଣା, ଏତେ ସୈନ୍ୟ ସାମନ୍ତ ଥାଉ ଥାଉ ସେ ଆଟାଚ୍ ବାଥରୁମ ଭିତରକୁ ଇଣ୍ଟ୍ରୋଡର ପଶିଲା କିପରି, ଆକ୍ରମଣକାରୀ ପଶିଲା କିପରି, ବା ସେ ଦସ୍ୟୁ ପଶିଲା କିପରି, ତାହା ହିଁ ସମସ୍ତଙ୍କ ମନରେ ରହସ୍ୟ, ଆପଣଙ୍କ ମନରେ ବି ରହସ୍ୟଜାତ ହେବ ଯେ ବ୍ରିଟିଶ ସାଇବର କଠି ଚାରିଆଡ଼େ ସୈନ୍ୟ ସାମନ୍ତ ଭରପୁର ହେଇକି ଅଛନ୍ତି, କି କିଏ ସେ ସାହସୀ ଜୀବ ଆଟାଚ୍ ବାଥରୁମ ଭିତରେ ପଶି ସାଇବାଣୀ ଉପରେ ଆଟାକ୍ କରିବା ପାଇଁ ଆଟେମ୍ ନଉଛି। ରିଏଲି ସସ୍ପେନ୍ସ, କିନ୍ତୁ ସସ୍ପେନ୍ସ ଯେତେବେଳେ ଉନ୍ମୋଚନ ହବ, ରହସ୍ୟ ଯେତେବେଳେ ଉନ୍ମୋଚନ ହବ, ସେତେବେଳେ ଆପଣମାନେ ଖାଲି କରିକି ଅଛ। ସେପଟେ ସାଇବାଣୀ ଘନକୁ ଘନ ଯେତେବେଳେ ସେତେବେଳେ ପାଟି କରୁଛି, ହେଲ୍ପ ମି ହେଲ୍ପ ମି ସେଭ୍ ମି ସେଭ୍ ମି ୟୁଫୋ ଡୋଣ୍ଟ ଟଚ୍ ମି ଡୋଣ୍ଟ କମ୍ ଫରୱାର୍ଡ ଟୁ ମି ୟୁଫୋ ଷ୍ଟପ୍ ଦେୟାର, ଏଭଳି ସାଇବାଣୀ ପାଟି। ଏପଟେ ସାହିବ ବ୍ୟସ୍ତ ବିବ୍ରତ, ସୈନ୍ୟମାନଙ୍କୁ ଜାରେ ଯାହା କିଛି ଗୋଟେ କର, ସେ କବାଟ କ'ଣ ବନ୍ଦ ଅଛି, କବାଟ ଭାଙ୍ଗି ଦିଅ ପଶିଯାଅ। ଯାହା ହଉ ସୈନ୍ୟମାନେ କବାଟ କାହାର, ସେ ବାଥରୁମ କବାଟକୁ ଭାଙ୍ଗି ଭାଙ୍ଗିକି ଦେଖିଲା ବେଳକୁ ସାଇବାଣୀ ଯାଇଛନ୍ତି କ'ଣ ବାଥରୁମ, ବ୍ରିଟିଶ ଲୋକ ତାଙ୍କ ଇଂଲଣ୍ଡିଆନ ଷ୍ଟାଇଲରେ ବାଥରୁମରେ ଅଛନ୍ତି, କିଛି ନାହିଁ, ପୁରା ଓପନ ହାର୍ଟ। ତେଣୁ କବାଟ ଯେତେବେଳେ ଭାଙ୍ଗିକି ଖୋଲା କଲା, ସାଇବାଣୀଙ୍କର ଏଭଳି ଅବସ୍ଥା ଦେଖି ଆମ ଇଣ୍ଡିଆନ
ପ୍ରହରୀ ଦରବାର ସୈନ ଯେଉଁମାନେ ଥିଲେ ସେମାନେ ଟିକେ ଅଟକି ଗଲେ, ଲାଜ କଲେ, ଭିତରକୁ ଯିବାକୁ ଲାଜ କଲେ, ଏମିତି ଅପନହାଟ ସେମାନେ ଦେଖିବେ। ସେଠୁ ସାହିବ କହିଲେ, ତୁମେ ଯାଅ, ଅଟକିଲ କାହିଁକି, ଯାଅ, ମୋ ମିସେସକୁ ଉଦ୍ଧାର କର। ସେଠୁ କ'ଣ କରିବେ, ଧର ଗୋଟେ ବ୍ରିଟିଶ ସୈନ୍ୟ ଥିଲା, ସିଏ ବାଥରୁମ୍ ଭିତରକୁ ପଶିବା ପାଇଁ ଆଇଟମ୍ ନେଲା, କିନ୍ତୁ ସାହିବାଣୀ ସେଠି ଲୁଜ ହୋଇଛନ୍ତି, ଡଣ୍ଟ ଏଣ୍ଟ୍ରି, ଡଣ୍ଟ ଏଣ୍ଟ୍ରି, ସେ ପାର୍ଟିକୁ ଭାରି ମୁସ୍କିଲ ହେଲା। ମାନେ ସେ କହିଛନ୍ତି କେହି ଭିତରକୁ ପଶନ, କିନ୍ତୁ ସେ ସେ କମାଣ୍ଡ ଉପରେ ଏମିତି କିଏ ସାହିବାଣ, ଡଣ୍ଟ ଟଚ୍ ମି, ଡଣ୍ଟ ଟଚ୍ ମି, ୟୁ ଡଣ୍ଟ କମ୍ ଫରୱାର୍ଡ ମି, ୟୁ ଡଣ୍ଟ କମ୍ ଟୁୱାର୍ଡସ୍ ମି, ଷ୍ଟପ୍ ଦେୟାର, କେମିତି ପାଠ କରୁଛନ୍ତି ଆଉ ଏମିତି ସେ କମାଣ୍ଡ ଉପରେ ଏମିତି ଡ୍ୟାନ୍ସ ହେଉଛନ୍ତି, ଆଉ ଗଡ ଏମିତି ହଲଉଛନ୍ତି। ବୁଝିହଉଛି ଘଟଣାଟା କ'ଣ, କେହି ବି କିଛି ବୁଝିପାରୁନାହାନ୍ତି, କିଛି ଦେଖିପାରୁନାହାନ୍ତି, କବାଟ ଖୋଲା ହେଇଛି, ଯାହା ସେମାନେ ଦେଖିଲେ ଯେ ବାଥରୁମ୍ରେ ସାଇବାଣୀଙ୍କ ବ୍ୟତୀତ ଅନ୍ୟ କେହି ନାହିଁ। ତେବେ ସାଇବାଣୀ ଏମିତି ମେଣ୍ଟାଲ ଭଳିଆ ଡିଆଁ ମାରୁଛନ୍ତି, ପାଟି କରୁଛନ୍ତି କାହିଁକି, ସୈନ୍ୟମାନେ ବି ଅବାକ, ସାଇବ ବି ଅବାକ। ତାପରେ ଦେଖାଗଲା କ'ଣ, ସାଇବାଣୀଙ୍କର ଭୀଷଣ ଭୟ ହେଉଛି କକ୍ରଚ, କକ୍ରଚ ବୁଝନ୍ତି ନା, କକ୍ରଚ, ଅସରପା। ସେ ଅସରପା ବାଥରୁମ୍ରେ କୋଉଠି ଥିଲା କିଏ ଜାଣି, ସାଇବାଣୀ ଯେତେବେଳେ କମଡ଼ରେ ବସିଲେ ସେତିକି ବେଳେ ସେ ଅସରପା ଧୀରେ ଧୀରେ ମାଡ଼ି ଆସୁଛି ସାଇବାଣୀଙ୍କର। ସାଇବାଣୀ ତାକୁ ଦେଖି ନା ବାଥରୁମ୍ରୁ ଦୌଡ଼ି ଯାଇକି ବାହାରକୁ ପଳେଇ ଯାଇପାରୁଛନ୍ତି, ନା ସେ ଅସରପା ଠାରୁ ଆଉ କ'ଣ କରିପାରୁଛନ୍ତି, ଏପଟେ ଏକ କି ଦୁଇ ହେଉଛି, ସେପଟେ ଅସରପା ମାଟି ଆସୁଛି, ସେ କ'ଣ କରିବେ, ଏକ ଦୁଇ ଛାଡ଼ିକି ବାଥରୁମ୍ରୁ ବାହାରିକି ପଳେଇବେ ନା କ'ଣ କରିବେ, କେବଳ ପାର୍ଟି କରୁଛନ୍ତି, ୟୁଫୋ ୟୁଫୋ ଡଣ୍ଟ କମ୍ ଟୁ ୱାର୍ଡସ୍ ମି, ଷ୍ଟପ୍ ଦେୟାର, ଷ୍ଟପ୍ ଦେୟାର, ଏଭଳିଆ ପାର୍ଟି କରୁଛନ୍ତି, ଆଉ ପାର୍ଟି କରୁଛନ୍ତି, ହେଲ୍ପ ମି, ହେଲ୍ପ ମି, ସେଭ୍ ମି। କକ୍ରଚ ଅସରପା ଗୋଟେ ବହୁତ ବଡ଼ ଜୀବ, ତାକୁ ଦେଖି ସାଇବାଣୀ ରହିଯାଇଛି, କିନ୍ତୁ ସେ ବିଚରା ଅସରପାର ବୁଦ୍ଧିଶୁଦ୍ଧି ନାହିଁ, ସେ ଧୀରେ ଧୀରେ ସହନେଇ ସହନେଇ ଆସି ସାଇବାଣୀଙ୍କ ପାଦକୁ ଚଢ଼ିଲା। ସେତେବେଳେ ସାଇବାଣୀଙ୍କ ଅବସ୍ଥା ଆହୁରି ଖରାପ, ସେ ଆହୁରି ଜୋରରେ ପାଟି କଲେ, ଧୀରେ ଧୀରେ ସେ ସାଇବାଣୀ ପାଦରୁ ଧୀରେ ଧୀରେ ଉପରକୁ ଉଠିଲା। ସାଇବାଣୀ ସେତେବେଳେ ପୁରା କ'ଣ କରିବେ କ'ଣ ନାହିଁ, ଆହୁରି ଅବସ୍ଥା ଖରାପ ହେଇଗଲା, ସେ ଆହୁରି ଜୋରରେ ପାଟି କଲେ। ସେଇଠୁ ସାଇବ ଦେଖିଲେ କ'ଣ କରାଯାଇପାରିବ, କାହିଁକି ସେ ଏମିତି ହେଉଛି, କେହି କିଛି ବୁଝିପାରୁନାହାନ୍ତି, ଅସରପାଟା ଏମିତି ବ୍ୟାକ୍ ସାଇଡ଼ରୁ ଉଠୁଛି, ମାନେ ଗୋଡ଼ର ବ୍ୟାକ୍ ସାଇଡ଼ରୁ ଉଠୁଛି, ତେଣୁ ସାମ୍ନା ପଟୁ ଦେଖାଯାଉନି ଅସରପା ବୋଲି, କି ସାଇବାଣୀ ନିଜେ ବି କହୁନି ଯେ ଅସରପା ଆସିଛି ବୋଲି, ସେ ତ ଖାଲି ପାଗଳି ପରି ପାଟି କରୁଛି ଆଉ, ସେଭ୍ ମି, ୟୁ ଫ ଡଟ୍ ଟଚ୍ ମି, ସେଭ୍ ମି, ହେଲ୍ପ ମି। ତାପରେ ସେ ବିଚରା ଅସରପା ଯେଉଁ ପଛ ପଟ ଗୋଡ଼ର ପଛ ପଟୁ ଉଠୁଥିଲା, ସେ ଧୀରେ ଧୀରେ ସାମ୍ନା ପଟକୁ ଆସିଲା, ଆଉ ଟିକେ ହେଲେ ମାନେ ସେତେବେଳେ ସେ ଜଙ୍ଘ ଉପରକୁ ଉଠି ଆସିଲା, ସେ ଜଙ୍ଘକୁ ଉଠିକି ସାମ୍ନା ଆଡ଼କୁ ଦେଖାଗଲା। ସେତେବେଳେ ସାଇବାଣୀର ଅବସ୍ଥା ଆହୁରି ଖରାପ, ଟନେଲ, ଆଉ ଅଳ୍ପ ବାଟ ଗଲେ ଟନେଲରେ ପଡ଼ିବ ଅସରପା, ତେଣୁ ଅସରପା ଯେମିତି ଟନେଲରେ ନ ପଡ଼ୁ ସେଥିପାଇଁ ସାଇବାଣୀ ଆହୁରି ଜୋରରେ ସେ କମର ଉପରେ ହେଲ୍ପ ମି, ହେଲ୍ପ ମି, ଡଣ୍ଟ ଟଚ୍ ମି, ୟୁ ଫୋ, ଓ ଗଡ୍, ଏମିତି ସେ ପାଟି କରୁଛି। ଅସରପାଟା ସେ ଡିଆଁ ମାରିବାରୁ ସେ ଜଙ୍ଘରେ ଯେ ଚଢ଼ିଥିଲା ସେଇଠି ଟିକେ ଅଟକିକି ରହିଯାଇଛି। ସେଠୁ ସାଇବ ଦେଖିନେଲେ, ଓହୋ, ଏଇଟା ଅସରପା ଚଢ଼ିଛି ପାଇଁ ମୋ ମିସେସ୍ ଏମିତି ଛାନିଆ ହେଉଛି। ସେ ବସିଗଲେ, ସାଇବାଣୀଙ୍କୁ ଧରିଲେ, ଅସରପାଟାକୁ ହାତରେ ବାଡ଼େଇ ଦେଲେ, ପଡ଼ିବା ଭାଇ ଗୋଟେ ଛୋଟ ଅସରପା ସେ ବ୍ରିଟିଶ ମିସେସକୁ ଏତେ ଜୋର।